ସମ୍ବଲପୁର କୁଚିଣ୍ଡା ସହରର ମନ୍ତ୍ରୀମୁଣ୍ଡା ଅଞ୍ଚଳରେ ତିଆରି ହୋଇଥିବା ଏମସିସି ପରିସର ଦେଇ ଯାଇଥିବା ଏକ ରାସ୍ତାକୁ ବନ୍ଦ କରି ବାଉଣ୍ଡରୀ ଦେବା ପାଇଁ ଏନଏସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିବା ବେଳେ ମନ୍ତ୍ରୀମୁଣ୍ଡା ଗ୍ରାମବାସୀ ବିରୋଧ କରିଥିଲେ। ପୂର୍ବପୁରୁଷରୁ ଏହି ରାସ୍ତାରେ ଲୋକମାନେ ଯାତାୟାତ ସହିତ ଏବେ ଚାଷ ଜମିରେ ଅମଳ ହୋଇଯାଇଛି ଫସଲକୁ ନେବା ପାଇଁ ଏହା ଏକମାତ୍ର ରାସ୍ତା। ନୂତନ ରାସ୍ତା ଏନଏସି ନିର୍ମାଣ କରିବା ପରେ ଏହି ରାସ୍ତା ବନ୍ଦ କଲେ ଆପତ୍ତି ନାହିଁ କହିଛନ୍ତି। ଏବେ ଏହି ରାସ୍ତା ବନ୍ଦ କରା ନଯିବାକୁ ଦାବି କରି ବିରୋଧ କରିଥିଲେ।